ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଦୁ ମୋ ଚ୍ୟାନେଲ ତିଆରା କିଚେନରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ଓଡ଼ିଶାର ବହୁତ ପ୍ରସିଦ୍ଧ ଛୁଞ୍ଚି ପତ୍ର ପିଠା। ଏହି ପିଠା ବନେଇବା ବହୁତ ଇଜି ଆଉ ସ୍ୱାଦିଷ୍ଟ ମଧ୍ୟ। ଯଦି ଆପଣମାନେ ଏଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ, ପ୍ରେସ୍ କରନ୍ତୁ ବେଲ୍ ଆଇକନକୁ, ଏହାଦ୍ୱାରା ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ଅପଡେଟ୍ ଦେଖିପାରିବେ। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଏହି ପିଠାରେ ଲାଗିଥିବା ରୋଷେଇ ସାମଗ୍ରୀ ଆଉ କ୍ୱାଣ୍ଟିଟି ମୁଁ ଡେସ୍କ୍ରିପସନ ବକ୍ସରେ ଲେଖିଦେଇଛି ଏବଂ ଆଗରୁ କରିଥିବା ପିଠାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ ବକ୍ସରେ ଲେଖିଦେଇଛି। ଚାଲନ୍ତୁ ଆମେ ଏବେ ଫାର୍ଷ୍ଟ ଷ୍ଟେପ୍ ଯିବା। ଏଠି ମୁଁ କିଛି ବାସୁମତୀ ରାଇସ୍କୁ 2 ଆୱାର୍ସ ଭିଜେଇ କରି ରଖିଛି। ଆମେ ଏହାକୁ ଏବେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଅଳ୍ପ ପାଣି ଦେବା, ଆମେ ଏଠି ପାଣି ବେଶୀ ଦେବାନି। ଏଇ ଆଣଟା ଯେମିତି ଆମେ ଚିତା ପକାନ୍ତି ଗୁରୁବାର ସେରରେ, ସେଇ ଟାଇପ୍ର ଲିକ୍ୱିଡ ରହିବା ଦରକାର। ଫ୍ରେଣ୍ଡସ୍, ଦେଖନ୍ତୁ ଲିକ୍ୱିଡଟା ଏଇ ଟାଇପ୍ର ହବା ଦରକାର। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକେଇବି, ତାକୁ ଭଲ ଭାବରେ ଗୋଳେଇ ଆଉ ହାଫ୍ ଆନ୍ ଆୱାର ତାକୁ ଘୋଡ଼େଇକି ରଖିନେବି। ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଯିବା। ଏଠି ମୁଁ କିଛି ନଡ଼ିଆକୁ କୁରି କରି ନେଇଛି। ଏଠି ଦେଖନ୍ତୁ ମୁଁ ଗୁଡ଼ ନେଇଛି, ଏଠି କାଜୁ ନେଇଛି, ଖିସମିସ ନେଇଛି ଆଉ ଏଠି 2ଟି ଅଳେଇଚକୁ ଗୁଣ୍ଡ କରି ନେଇଛି। ଏଠି ଆମେ ପ୍ୟାନ୍ଟିକୁ ଗରମ କରିବା। ପ୍ୟାନ୍ଟି ଗରମ ହେବା ମାତ୍ରେ ଆମେ ଏଠି କିସମିସ ପକେଇବା, ତାକୁ ହାଲକା କି ଫ୍ରାଏ କରିନେବା। ଏବେ ଆମେ କାଜୁ ଆଡ୍ କରିବା, ତାକୁ ମଧ୍ୟ ଆମେ ହାଲକା କି ଫ୍ରାଏ କରିଦେବା। ଏବେ ଆମେ ଗୁଡ଼ ଆଡ୍ କରିବା, ତାକୁ ମଧ୍ୟ ଆମେ ଭଲ ଭାବରେ ଚଲେଇ ନେବା। ଦେଖନ୍ତୁ, ଗୁଡ଼ ଟିକେ ହେଲା ପରେ ଆମେ ଏବେ ନଡ଼ିଆ କୁରା ପକେଇବା। ଆମେ ଏହାକୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଥିବା। ଦେଖନ୍ତୁ, ଏଇ ଟାଇପ୍ରେ ଆମେ ଗୋଳେଇ ଚାଲିଥିବା। ଏବେ ମୁଁ ଆଡ୍ କଲି ଇଲାଇଚି ପାଉଡର, ତାକୁ ମଧ୍ୟ ଆମେ ଏବେ ଭଲ ଭାବରେ ଗୋଳେଇ ଚାଲିଥିବା। ଦେଖନ୍ତୁ, ନଡ଼ିଆଟା ଟିକେ ହେଇ ଆସିଲାଣି। ଏବେ ଆମର ଏଇଟା ହେଇଗଲାଣି କୁରଟା, ଏଇଟାକୁ ଆମେ ଥଣ୍ଡା କରିବାକୁ ରଖିଦେବା। ଚାଲନ୍ତୁ ଆମେ ଏବେ ନେକ୍ସଟ ଷ୍ଟେପ୍ ଯିବା। ଏଠି ମୁଁ ତାୱାଟିକୁ ଗରମ କରିବି। ଦେଖନ୍ତୁ, ଗରମ ତାୱା ହେଇଗଲାଣି। ଆମେ ଏଠି ହାଲକା କି ଟିକେ ଅଏଲ ଦେଇକି ସ୍ପ୍ରେଡ୍ କରିନେବା। ବେଶୀ ଅଏଲ ଏଠି ୟୁଜ୍ କରିବାନି। ଆମେ ଏବେ ପାଣି ପକେଇକି ଦେଖିବା, କାହିଁକିନା ଆମର ଏଠି ଅଏଲ ବେଶୀ ଦରକାର ନାହିଁ। ଦେଖନ୍ତୁ, ମୁଁ ଏଠି ଗୋଟେ ଏମିତି କପଡ଼ାଟେ ନେଇଛି, ଏଠି ସେ ଆଣରେ ଆମେ ଏମିତି ବୁଡ଼େଇବା। ଦେଖନ୍ତୁ, ଏଠି ମୁଁ ଆଉ ଥରେ କହିଦେଉଛି, ତେଲ ବେଶୀ ପକେଇବେ ନାହିଁ। ମୁଁ କେମିତି କରୁଛି ପ୍ରୋସିଡିଓରଟା ଦେଖନ୍ତୁ। ଯଦି ତେଲ ଅଧିକା ପକେଇବେ ଏ ପିଠା ବିଲକୁଲ ଉଠିବନି। ଏବେ ଆମେ କୁର ଦେବା ମଝିରେ। ଦେଖନ୍ତୁ, ଏ ପିଠା ବନେଇବା ବହୁତ ଇଜି। ଆମେ ଏବେ ଗୋଟେ ସାଇଡ୍ କି ସେପଟକୁ ନେଇଯିବା ଏଇ ଟାଇପ୍ର। ଦେଖନ୍ତୁ କେମିତି ମୁଁ ବନଉଛି, ବହୁତ ଇଜି ଏଇଟା ବନେଇବା। ଦେଖନ୍ତୁ, ତାକୁ ଆମେ ପଲଟେଇ ଦେବା। ଏବେ ଏବେ ଟିକେ ଘିଅ ଆଡ୍ କରିବା। ଏଇଟା ଅପସନାଲ, ଆପଣ ୟୁଜ୍ କରିପାରିବେ, ନ କରି ବି ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇ ପିଠାଟା ରେଡି ହେଇଗଲାଣି। ଏଇ ଟାଇପ୍ରେ ମୁଁ ସବୁ ଗୁଡ଼ାକ ପିଠା କରିନେବି। ଦେଖନ୍ତୁ, ଏଇଟା ରେଡି ହେଇଗଲାଣି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଛୁଞ୍ଚି ପତ୍ର ପିଠା କରିବାର ଆଉ ଗୋଟେ ପ୍ରଣାଳୀ ଦେଖିନେବା। ଫ୍ରେଣ୍ଡସ୍, ଏଇ ପ୍ରଣାଳୀରେ ଆପଣମାନେ ଗୁରୁବାର ଓଷାରେ ଯେମିତି ଚିତା ପଡ଼େ, ଏଇ ସେଇ ଟାଇପ୍ର ଏଇଟା ହବା ଦରକାର। ଦେଖନ୍ତୁ, ତାୱା ଆମର ଗରମ ହେଇଗଲାଣି। ଏବେ ଦେଖନ୍ତୁ ମୁଁ କେମିତି କରୁଛି। ଦେଖନ୍ତୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ମଝିରେ ଯେମିତି ସେମ୍ ପ୍ରୋସିଡିଓର ପୁରା ମଝିରେ ଦେବା, ଏପାକ ସେପାକ କରିନେବା। ଦେଖନ୍ତୁ, ତାକୁ ମଧ୍ୟ ଓଲଟେଇ ଦେବା। ଆଶା କରୁଛି ଆଜିର ମୋର ଏଇ ଛୁଞ୍ଚି ପତ୍ର ପିଠା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, because ଏଇଟା ଆମ ଓଡ଼ିଶାର ଅଥେଣ୍ଟିକ୍ ଫୁଡ୍। ଆପଣମାନେ ଏହା ବିଷୟରେ ଜାଣିବା ଦରକାର, ଶିଖିବା ମଧ୍ୟ ଦରକାର। ଯଦି ଆପଣଙ୍କୁ ଏଇ ପିଠା ଭଲ ଲାଗେ, ଆପଣମାନେ ଫ୍ୟାମିଲି ଫ୍ରେଣ୍ଡସ୍କୁ ସେୟାର କରିବାକୁ ଭୁଲିବେନି। Keep watching, keep supporting. ଦର୍ଶକ ବନ୍ଧୁ, ହେଲ୍ଦି ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ। ଆମେ ପୁଣି କଥା ହବା ନେକ୍ସଟ ରେସିପିରେ। Till then, bye bye, thank you, happy cooking.